ଧରା ପଡ଼ିଲା ବିଜେଡି ସରକାରର ସ୍ମାର୍ଟ କେଳେଙ୍କାରୀ। ବର୍ଷେ ନପୁରୁଣୁ 5T ସ୍କୁଲର ହାଲ ବେହାଲ। 5T ସ୍କୁଲ କାମରେ ରାଜ୍ୟ ତମାମ ମାଳମାଳ ଘୋଟାଲା। ଶିକ୍ଷା ସଂସ୍କାର ନାଁରେ ଶହ ଶହ କୋଟି ଦୁର୍ନୀତିର ପର୍ଦ୍ଦାଫାଶ। ସ୍ମାର୍ଟ ସ୍କୁଲର ସ୍ୱପ୍ନ ଦେଖାଇ ରାଜ୍ୟବାସୀଙ୍କୁ କେମିତି ଭୁଆଁ ବୁଲାଇଛି ବିଜେଡି ସରକାର, ଏ ଚିତ୍ର ହେଉଛି ତାର ପ୍ରମାଣ। ଶିକ୍ଷା ସଂସ୍କାର ନାଁରେ ଓଡ଼ିଶାରେ କେମିତି ଶହ ଶହ କୋଟି ଟଙ୍କା ହରିଲୁଟ କରାଯାଇଛି, ଏ ଚିତ୍ର ସବୁ ହେଉଛି ତାର ପ୍ରମାଣ। ବିଜେଡି ସରକାର ଅମଳରେ ଦୁର୍ନୀତି କେମିତି ଚରମ ସୀମାରେ ପହଞ୍ଚିଛି ତାର ପ୍ରମାଣ ହେଉଛି ଏ ସବୁ ଚିତ୍ର। 5T ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ନକ୍ସା ବଦଳିବ। ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲ୍ୟାବ୍, ସ୍ମାର୍ଟ ଲାଇବ୍ରେରୀ, ଓଡ଼ିଶାର ସ୍କୁଲ ସବୁ ସ୍ମାର୍ଟ ସ୍କୁଲ ହେବ। 5T ସ୍କୁଲ ରୂପାନ୍ତରୀକରଣ ନାଁରେ ଏମିତି କେତେ ସ୍ୱପ୍ନ ଦେଖାଇ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା, ଆଉ ଆପଣଙ୍କ ଆଖି ସାମ୍ନାରେ ଏସବୁ ସ୍ମାର୍ଟ ସ୍କୁଲର ଚିତ୍ର। ଏ ଦୃଶ୍ୟ ହେଉଛି କଳାହାଣ୍ଡି କଲମପୁର ବ୍ଲକ ବିଜାମରା ପଞ୍ଚାୟତରେ ଥିବା ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର। ଏଠି 2021ରେ ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 5T କାମ। କାମ ସରିବାର ମାତ୍ର ବର୍ଷେ ହୋଇଛି। ଦେଖନ୍ତୁ ସ୍ମାର୍ଟ କ୍ଲାସରୁମ୍ର ଅବସ୍ଥା। ସିଲିଂ ଭାଙ୍ଗି ପଡ଼ିଛି। ସ୍କୁଲ ବନ୍ଦ ଥିବା ସମୟରେ ସିଲିଂ ଭାଙ୍ଗିଥିବାରୁ ନିଶ୍ଚିତ ବିପଦରୁ ରକ୍ଷା ପାଇଗଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଶନିବାର ଦିନ ହେଲା ଯେନ୍ଟା ଫାର୍ଷ୍ଟ ଆମେ ଆସିବାର କବାଟ ଖୋଲିକିନା ଦେଖିଲୁ ଯେ ସବୁ ଭୁସି ପଡ଼ିଛେ, ଆରି ଆମକେ ପଢ଼ବା ନା ଅସୁବିଧା ହଉଛେ, ଯେନ୍ଟାକି ଆମେ ସ୍ମାର୍ଟ କ୍ଲାସ୍ ନ ପଢ଼ି ନାଇଁ ପାର୍ବା। ଶନିବାର ଦିନ ସ୍କୁଲ ଖୋଲା ହେଲା ସେତିକି ଆଜ୍ଞା ଦେଖିଛନ୍ ଯେ ପିଓ ପିଲା ସବୁ ପୁରା ତଳେ ପଡ଼ିଯାଇଛେ, ଆଉ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛେ। ବୋଲେ ଆମର କମ୍ପ୍ୟୁଟର ଥିଲା, ଯେନ୍ଟା ଆମର ଥିଲା, ବ୍ଲାକବୋର୍ଡ ଥିଲା, ସବୁ ନିଶେ ପୁରା ଭାଙ୍ଗି ଯାଇଛେ, ପଙ୍ଖା ମାନେ ବି ସବୁ ଭାଙ୍ଗି ଯାଇଛେ। ଏଠି ନିମ୍ନମାନର କାମ କରି ମାଲାମାଲ ହୋଇଛନ୍ତି ଠିକାଦାର। କାମ ତଦାରଖ ଦାୟିତ୍ୱରେ ଥିବା ସରକାରୀ ଅଫିସର ବି ସଲାସୁତୁରା କଲେ, ଏବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା କହୁଛନ୍ତି ପ୍ରଧାନ ଶିକ୍ଷକ। ଆଉ କ୍ୟାମେରା ଆଗରେ ମୁହଁ ଖୋଲିବା କୁ ନାରାଜ। ନିରୀକ୍ଷଣରେ ଆସିଥିବେ ଆଇଡିଓ। ଯଦି ପ୍ରଶାସନ ଦ୍ୱାରା ଯଦି ଗୋଟେ 5T କାର୍ଯ୍ୟକ୍ରମ ହେଉଛେ, ଆଉ ସେ ପ୍ରଶାସନ ଦ୍ୱାରା ସବୁ ଜିନିଷ କରାଯାଇଛି, ଆଉ ଯଦି ଠିକାଦାର ଯଦି କରିଛେ, ବେଲେ ତାର ନ ବୋଲିଆ ଦୁଃଖ ବିଷୟ କିଛି ନାଇଁ। ସେ କଳାହାଣ୍ଡି ପ୍ରଶାସନ ଦାୟୀ, ବ୍ଲକ ପ୍ରଶାସନ ଦାୟୀ, ଆର୍ ଓଡ଼ିଶା ସରକାର ହିଁ ଦାୟୀ। ଏଇ ଜିନିଷଟା ହେଲା ଆମର ବିଡ଼ି ସରପଞ୍ଚ ମହୋଦୟକୁ, ତାପରେ ଆମର ପ୍ରେସିଡେଣ୍ଟ ସରପଞ୍ଚଙ୍କୁ, ଆଉ ଏଇ ବିଷୟରେ ଅବଗତ କରିଥିଲି। ଏବେ ଦେଖନ୍ତୁ ଆଉ ଏକ 5T ସ୍କୁଲର ଅବସ୍ଥା। ସୁନ୍ଦରଗଡ଼ କୋଇଡ଼ା ରେଲହାତୁ ପଞ୍ଚାୟତର ଝାରବେଡ଼ା ବନଶ୍ରୀ ହାଇସ୍କୁଲରେ ବି ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 5T କାମ। ଏଠି ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି ଟଙ୍କା, କିନ୍ତୁ ମାସ କେଇଟା ଭିତରେ ଛାତରୁ ପାଣି ଗଡ଼ୁଛି। ଭଲ ବ୍ରାଣ୍ଡର ଜିନିଷ ଲଗାଯାଇଥିବା ବିଲ୍ ହୋଇଛି, କିନ୍ତୁ ସ୍ମାର୍ଟ କ୍ଲାସରୁମ୍ରେ ଲାଗିଛି ଶସ୍ତା ବୈଦ୍ୟୁତିକ ଉପକରଣ। ସବୁଠୁ ବିଡ଼ମ୍ବନାର କଥା ହେଲା ଏ ସ୍କୁଲରେ ନାହିଁ ବିଦ୍ୟୁତ ସଂଯୋଗ। ଆହୁରି ଦେଖନ୍ତୁ, 5T ସ୍କୁଲ ଗାର୍ଲସ ହଷ୍ଟେଲରେ ଛାତ୍ରୀମାନେ ଡିବିରି ଲଣ୍ଠନରେ ପଢ଼ିବାକୁ ବାଧ୍ୟ। ସ୍ଥାନୀୟ ବିଡିଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଠି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଦଶମ କ୍ଲାସରେ ପାଠ ପଢ଼େ, ଆମ ସ୍କୁଲରେ କରେଣ୍ଟ ଆଉ ଲାଇନ ନାହିଁ, ଅନଲାଇନ୍ କ୍ଲାସ୍ ପଢ଼ିପାରୁନାହୁଁ। ସାର୍, ଆମର ବିଶେଷ କରି ଆମର ଲାଇନ୍ର ଅସୁବିଧାଟା ବେଶୀ ପରିମାଣରେ ରହୁଛି, କାହିଁକିନା ଆଜିକାଲି ସରକାର ଯେଉଁ ଦେଇଛନ୍ତି 5T ମାଧ୍ୟମରେ ଯେଉଁ ସ୍ମାର୍ଟ କ୍ଲାସ୍ ହେବା ପାଇଁ ଯେଉଁ ଦେଇଛନ୍ତି, ହେଲା, ସେସବୁର ସୁବିଧା ସବୁ କିଛି ହେଇସାରିଛି ଲାଗିଛି, କିନ୍ତୁ ସେଗୁଡ଼ାକ ଆଉ ପିଲାମାନେ ସେ ସୁବିଧା ପାଇପାରୁନାହାନ୍ତି। 5T ନଗ୍ନ ରୂପ ଦେଖିବାର ଅଛି ଯଦି ଆପଣ ଆସନ୍ତୁ, ବଣ ପାହାଡ଼ ଘେରା ଭିତରେ ଅଛି ଝାରବେଡ଼ା ହାଇସ୍କୁଲ। ଏଇ ହାଇସ୍କୁଲରେ କୋଟି କୋଟି ଟଙ୍କାର 5T ରୂପାନ୍ତରିତ କରି ଏବେ କୋଟି କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହେଉଛି। ନା ଅଛି ଭଲ ସ୍ମାର୍ଟ କ୍ଲାସ୍ଟେ, ନା ଅଛି ବିଦ୍ୟୁତ। ଏ ଚିତ୍ର ହେଉଛି ବଲାଙ୍ଗୀର ସଇଁତଳା ବ୍ଲକ ବୁଢ଼ାବାହାଲ ହାଇସ୍କୁଲର। ଏଠି 5T କାମ ସରିବାର ବର୍ଷେ ନ ପୁରୁଣୁ, କାନ୍ଥରେ ଫାଟ, ଭାଙ୍ଗିଲାଣି ବାରଣ୍ଡା ଓ ଝରକା। ଏଠି ବି ସ୍କୁଲ କାମ କରି ମାଲାମାଲ ହୋଇଛନ୍ତି ଠିକାଦାର। ଅନ୍ୟପଟେ ସ୍କୁଲରେ 5 ଜଣଙ୍କ ସ୍ଥାନରେ ସ୍କୁଲରେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି କରିଆସୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ, କିନ୍ତୁ ଶୁଣିବାକୁ କେହି ନାହିଁ। ଏଇଟା ଖାଲି ସଇଁତଳା ବ୍ଲକର ବୁଢ଼ାବାହାଲ ନୁହଁ, ଏଇଟା ସାରା ଓଡ଼ିଶାରେ ଏଇଟା ଖାଲି 5T ସଚିବ ବୁଲି ବୁଲିକିରି ଖାଲି ଏଇଟା ତାଙ୍କର ଭୋଟ ପ୍ରଚାରରେ ମାତିଛନ୍। 8 ଶିକ୍ଷକରୁ ମାତ୍ର ସେନେ 4 ଯଦି ସେନେ ଶିକ୍ଷକ ରହିଲେ ତ ମାନେ ସେନେ କେତେ ଦୂର ତକ ତାର ମାନେ ଆପଣ ଜାଣିବେ ଯେ ଶିକ୍ଷା କେତେ ତାର ଅମନ୍ନତ ଅଛି। ଆମକେ ବହୁତ ଅସୁବିଧା ହେଉଛି, ଯେନ୍ ଯେନ୍ ସବଜେକ୍ଟର ଆମକେ ଯେନ୍ ପାଠ ପଢ଼ା ହେଇନି ପାର୍ବାର୍,
ଆମେ ଏକ୍ଜାମ୍ରେ ଯଦି ସେ ସବଜେକ୍ଟ ପଢ଼ିନି ପାରୁ ବୋଲେ ଟିକେ ମାର୍କ ଆସିନି ପାରେ, ସେଥିରେ କାଜି ଇଂଲିଶ ଟିଚର, ସାଂସ୍କ୍ରିତ ଟିଚର ଆଉ ହିଷ୍ଟ୍ରି ଟିଚର, ଏମଆଇଏଲ୍ ଟିଚର ଦରକାର ଅଛି। ଏଛିନ୍କା ଯେତେ ଟିଚର କମ୍ ଟିଚର ଅଛନ୍ ଆମକେ ପଢ଼ିନି ପାର୍ବା। ଆମର ଶିକ୍ଷକ ଅଭାବ, ଗୋଟେ ବର୍ଷ ଭିତରେ ତିନି ଜଣ ଟିଚର ରିଟାୟାର୍ଡ଼ କଲେନ, ଜଣେ ସଂସ୍କୃତ ଶିକ୍ଷକ ବା ସାଂସ୍କ୍ରିତ ଟିଚର, ଆସିଷ୍ଟାଣ୍ଟ ଆର୍ଟ୍ସ ଟିଚର ଦୁଇ ଜଣ, ତେଣୁକି ଆମକୁ ପଢ଼ାଇବା ଲାଗି ବହୁତ ଅସୁବିଧା। ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର୍ସ ମାନେ ସଫିସିଏଣ୍ଟ ଅଛନ୍ତି, ଏବଂ ଯେଉଁ ଏଡ଼େଡ଼ ହାଇସ୍କୁଲ ଅଛି ସେମାନଙ୍କ ପାଇଁ ଗେଷ୍ଟ ଟିଚର ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି 60-65 ବର୍ଷ ଭିତରେ ଟିଚର୍ସଙ୍କୁ, ଯେଉଁମାନେ ୱିଲିଂ ଥିବେ ସେଇମାନଙ୍କୁ ସେଠି ଗେଷ୍ଟ ଟିଚର ଭାବରେ ନିଯୁକ୍ତି ଦିଆଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଅଭାବ ଥିବାରୁ ବର୍ତ୍ତମାନ ରାଜ୍ୟ ସରକାର 20,000 ପୋଷ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଏବଂ ରିକ୍ରୁଟମେଣ୍ଟ ହୋଇସାରିଲା ପରେ ଆମର ସବୁଆଡ଼ୁ ଶିକ୍ଷକ ଅଭାବ ଦୂରୀକରଣ ହୋଇଯିବ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ନାଁରେ ଓଡ଼ିଶା ସରକାର ଯେଉଁ 5T ନାଟକ ରଚିଥିଲେ ତାର ପର୍ଦ୍ଦାଫାଶ ହୋଇଛି। ସାରା ରାଜ୍ୟରେ 5T ସ୍କୁଲଗୁଡ଼ିକରେ ଅବସ୍ଥା ଏମିତି ପ୍ରମାଣିତ ହୋଇଛି। ସ୍ମାର୍ଟ ସ୍କୁଲ ପଛରେ ଉଦ୍ଦେଶ୍ୟ ଥିଲା କେବଳ ଦଳୀୟ ପାଣ୍ଠି ସଂଗ୍ରହ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲଜଲ, ବଣାଇରୁ ସୁଦାମ ବାରିକଙ୍କ ସହ ଟିଟିଲାଗଡ଼ରୁ ଅଜିତ ସାହୁ, ଅର୍ଗସ ନ୍ୟୁଜ।